ବନ୍ଧୁଗଣ ଆଗାମୀ 5 ବର୍ଷ ଯାଏ ଶନିଦେବଙ୍କ କୃପାରୁ କିଛି ରାଶିଙ୍କ ଭାଗ୍ୟରେ ଅଚାନକ ପରିବର୍ତ୍ତନ ଘଟିବ, ଯାହାଫଳରେ ଅଚାନକ ଧନପ୍ରାପ୍ତି ହେବ ସହ ସମାଜରେ ମାନସମ୍ମାନ ବହୁତ ମାତ୍ରାରେ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଣିଷ ଜୀବନରେ ରାଶିମାନଙ୍କର ବହୁତ ଅଧିକ ମହତ୍ତ୍ୱ ରହିଛି। ରାଶି ଆକାଶରେ ଆମେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜାଣିଥାଉ। ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ଏହାର ପ୍ରଭାବ ରାଶି ଉପରେ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ବିସ୍ତାର ପୂର୍ବକ। ବୃଷ ରାଶି। ଆସନ୍ତା 5 ବର୍ଷ ଯାଏ ଆପଣଙ୍କ ଉପରେ ଭଗବାନ ଶନି ଅତ୍ୟନ୍ତ ପ୍ରସନ୍ନ ରହିବେ। ଆର୍ଥିକ ଲାଭର ଅନେକ ଅବସର ପ୍ରାପ୍ତ ହେବ। ଆପଣ କୌଣସି ନୂତନ ଯାନବାହନର କ୍ରୟ କରିବେ। ଧନଜନିତ ଅସୁବିଧା ଦୂର ହେବ। ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତ ହେବ। ବିବାହରେ ଅସୁବିଧା ହେଉଥିଲେ ବହୁତ ଜଲଦି ବିବାହ ହେବ। ଧନୁରାଶି। ଆପଣଙ୍କ ଉପରେ ଭଗବାନ ଶନିଦେବ ବିଶେଷ କୃପା କରିବେ, ଯେଉଁ କାରଣରୁ ଆପଣଙ୍କୁ ଅନେକ ଲାଭ ମିଳିବ। ନିଜ ଜୀବନରେ ଅନେକ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀଙ୍କୁ ଆସୁଥିବା ସମୟରେ ବହୁତ ଭଲ ସଫଳତା ମିଳିବ। ପ୍ରତିଯୋଗିତାରେ ସଫଳତା ପ୍ରାପ୍ତ ହେବ। ମନ ପାଠପଢ଼ାରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ହେବ। ତୁଳାରାଶି। ଆଜିଠାରୁ ଆଗାମୀ 5 ବର୍ଷ ଯାଏ ଆପଣଙ୍କ ଉପରେ ଶନିଦେବଙ୍କ କୃପା ରହିବାକୁ ଯାଉଅଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଦେଶ ଯାତ୍ରାର ଯୋଗ ଅଛି। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପାଖରେ ନିଷ୍ପତ୍ତି ରହିବ। ଧର୍ମ କର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଅଚାନକ ଧନଲାଭ ହେବାର ଯୋଗ ଅଛି। ମାନସିକ ଶାନ୍ତି ମିଳିବ। ଆର୍ଥିକ ଅବସ୍ଥା ସୁଧୁରିଯିବ। ଆପଣଙ୍କ ଘର ପରିବାରରେ ଆନନ୍ଦର ପରିବେଶ ରହିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶନିଦେବ ଲେଖନ୍ତୁ। ସିଂହ ରାଶି। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଅଛି। ଅଚାନକ ଯାହା ବି ଦୁଃଖ କଷ୍ଟ ପୂର୍ବରୁ ଥିଲା ତାହା ଦୂର ହେବ। ଧନ ମାମଲାରେ ଭଲ ଲାଭ ହେବ। ସବୁ ସମସ୍ୟା ଦୂର ହେବ। ଆପଣଙ୍କ ଜୀବନରେ ଯେଉଁ ସବୁ କାର୍ଯ୍ୟ କରିବେ ତାହା ଆପଣଙ୍କୁ ଭଲ ପରିଣାମ ଦେବ। ଅଚାନକ ଧନ ଲାଭ ହୋଇପାରେ। ଭୂମି କ୍ରୟ ମଧ୍ୟ କରିପାରନ୍ତି। କୁମ୍ଭ ରାଶି। ଆପଣଙ୍କ ଉପରେ ଭଗବାନ ଶନି ଅତ୍ୟଧିକ ଦୟାବାନ ହେବାକୁ ଯାଉଛନ୍ତି। ଅତୀତରେ ଯେଉଁ ସବୁ ସମସ୍ୟା ଥିଲା ତାହା ଦୂର ହେବ। ପରିବାର ସଦସ୍ୟଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତିରେ ନିଶ୍ଚିତ ଉନ୍ନତି କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଲାଭ ପ୍ରାପ୍ତ ହେବେ। ଅଧିକ ଧନ ଲାଭର ଯୋଗ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ବେଲ୍ ଆଇକନ୍ଟା ଅଲ୍ରେ ପ୍ରେସ୍ କରୁନାହାନ୍ତି, କରନ୍ତୁ, ତାକି ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍। ଧନ୍ୟବାଦ।